ଦେଖନ୍ତୁ ଯେଉଁ ଇସି କୁକୁଡ଼ା ଫାର୍ମ ଯେଉଁଟାକି ଆପଣଙ୍କର ଆଧୁନିକ ପ୍ରଣାଳୀରେ କୁକୁଡ଼ା ଚାଷ ଯେଉଁଟା ସେପଟର ଅଛି, ଆମେ ଦେଖିଲେ ଷ୍ଟଲ୍ ଲଗାହେଇଛି, ତ ସେ ବାବଦରେ ଆମ ଚାଷୀ ଭାଇ କହିବେ ଯେ ଅଛନ୍ତି ଷ୍ଟଲ୍ ମାଲିକ। ତ ଭାଇ ନମସ୍କାର, ଆମ ସିଓ ଫାର୍ମ ଚ୍ୟାନେଲ୍କୁ ସ୍ୱାଗତ। ପ୍ରଥମେ ଦର୍ଶକମାନେ ପରିଚୟ ଦେଇଥିଲେ ସାର୍, ଆମର ମୋ ନାଁ ହେଉଛି ଚିତ୍ତରଞ୍ଜନ ମହାପାତ୍ର, ଏମ୍ଆର୍ ଆଗ୍ରୋଟେକ୍। ଆମେ ଇସି ଇକ୍ୟୁପମେଣ୍ଟ ସବୁ ପ୍ରୋଭାଇଡ଼ କରୁଛୁ, ଯେମିତିକି ଆପଣଙ୍କର ଅଳ୍ପ ଜାଗାରେ ଅଧିକ କୁକୁଡ଼ା ଚାଷ କରିବା, ତା ସହିତ ଆପଣଙ୍କର ଭିତରର ଟେମ୍ପରେଚର୍, ହ୍ୟୁମିଡ଼ିଟି କଣ୍ଟ୍ରୋଲର୍, ଆଉ ଅଟୋମେଟିକ୍ ଫିଡ୍ ଖାଇବେ, ଅଟୋମେଟିକ୍ ପାଣି ପିଇବେ, ଆଉ ଆପଣଙ୍କର ଲେବର୍ ଚାର୍ଜେସ୍ ଟିକେ କମ୍ ଲାଗିବ। ସେଇ ହିସାବରେ ଆମେ ଆପଣଙ୍କୁ ଇକ୍ୟୁପମେଣ୍ଟ ପ୍ରୋଭାଇଡ଼ କରୁଛୁ, ଫାର୍ମର୍ ଭାଇମାନେ ଇକ୍ୟୁପମେଣ୍ଟ ନେଇକି ସେ ତାଙ୍କର ଲଗେଇ ପାରିବେ। ଆପଣ ଏଇ ଯେଉଁ ଇସି ସେଟ୍ ଆପଣ ନିଜେ ଆପଣ କରୁଛନ୍ତି? ଆଜ୍ଞା, ନିଜେ ମୁଁ କରୁଛି। ସେ ଆପଣଙ୍କର କୁଲର୍, ଆପଣଙ୍କର ସେଠି ଫ୍ୟାନ୍, ଯେତିକି ଆପଣ ଲାଗେ ଲାଗେ ସେ ଟୋଟାଲ୍ ସେ ଆମର ଇସି ପାଇଁ ଯେତକ ଇକ୍ୟୁପମେଣ୍ଟ ଲାଗୁଛି, ଯେମିତିକି ଏକ୍ଜୋଷ୍ଟ ଫ୍ୟାନ୍ ଲାଗୁଛି, କୁଲିଂ ଫ୍ୟାନ୍ ଲାଗୁଛି, ଆପଣ ସିଲିଂ ର୍ୟାପର୍ ଲାଗୁଛି, ଆଉ ହଫର୍ ଲାଗୁଛି, ଫିଡର୍ ଲାଗୁଛି, ଅଟୋମେଟିକ୍ ନିପୁଲ୍ ଲାଗୁଛି, ବ୍ରୁଡର୍ ଲାଗୁଛି, ଯାହା ଆପଣଙ୍କର ଫାର୍ମର୍ ପାଇଁ ରିକ୍ୱାର୍ମେଣ୍ଟ ଆମେ ସବୁ ପ୍ରୋଭାଇଡ଼ କରୁଛୁ। ଆମ ଅଫିସ୍ ହେଉଛି ବରମୁଣ୍ଡା ଜାଗମରା ଅଫିସ୍। ଆପଣ ଅଲ୍ ଓଡ଼ିଶା ଆପଣ ଯେଉଁଠି ଚାହିଁବ ଧର ସର୍ଭିସ୍ ନେବା ପାଇଁ ଆପଣ ଯୋଗାଇ ପାରିବେ? ନିଶ୍ଚିନ୍ତ ଆମେ ଦେଇପାରିବୁ, ଆମର କଣ୍ଟାକ୍ଟ ନମ୍ବର ଅଛି, ଆମେ ଦେଇପାରିବୁ, ଆପଣ ଦେଖିବେ। ଦର୍ଶକ ବନ୍ଧୁ, ଡେସ୍କ୍ରିପ୍ସନ୍ର ଭାଇଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ।